ପିଲାମାନେ, ତୁମକୁ ମୋ ଚ୍ୟାନେଲ୍ ଇନଷ୍ଟାଣ୍ଟ ନଲେଜକୁ ବହୁତ ବହୁତ ସ୍ୱାଗତ ଏବଂ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମକୁ ନିହାତି ସାହାଯ୍ୟ କରିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ତୁମେ ଗୋଟେ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଭଦ୍ରମଣ୍ଡଳୀ, ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀଗଣ, ପ୍ରଥମତଃ ଆଜିର ଏହି ପବିତ୍ର ଉତ୍କଳ ଦିବସର ଅଭିନନ୍ଦନ ଓ ଶୁଭକାମନା ଜଣାଇ ମୋର ଅଭିଭାଷଣ ଆରମ୍ଭ କରୁଅଛି। ପୃଥିବ୍ୟାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରେଷ୍ଠ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ପୃଥିବୀରେ ଭାରତ ଶ୍ରେଷ୍ଠ ଦେଶ ତଥା ରାଜ୍ୟମାନଙ୍କ ମଧ୍ୟେ ଉତ୍କଳ ଶ୍ରେଷ୍ଠ, ଉତ୍କଳ ପରି ସ୍ଥାନ ଏ ସମଗ୍ର ପୃଥିବୀରେ ନାହିଁ। ଆମ ମାତୃଭୂମି ଉତ୍କଳ ଚିର ନମସ୍ୟ ଓ ବନ୍ଦନୀୟା। ଅତୀତର ପୃଷ୍ଠା ଖୋଲିଲେ ଉତ୍କଳର ଜୟଗାଥା ଗୁଞ୍ଜରିତ ହୁଏ। ଅତୀତରେ ଦିଗ୍ବିଜୟୀ ସମ୍ରାଟମାନେ ଉତ୍କଳର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ। ପ୍ରାଚୀନ କାଳରେ ଏହା କଳିଙ୍ଗ, ଉଡ୍ର, ଓଡ୍ର ନାମେ ଖ୍ୟାତ ଥିଲା। ଏହିଠାରେ ଅନେକ ବୀରପୁତ୍ର ଜନ୍ମ ନେଇ ଅମର ହୋଇଛନ୍ତି। ଏହିଠାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। 12 ବର୍ଷର ବାଜିରାଉତ ନିଜ ଛାତିକୁ କବଜ କରି ଗୁଳି ଖାଇଲା। ଧର୍ମପଦ ଜାତିଭାଇଙ୍କ ପାଇଁ ଜୀବନ ଦେଇଥିଲା। ଧନ ପ୍ରାକୃତିକ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ବୀରଭୂମି ଉତ୍କଳକୁ ଶାସନ କରିବାକୁ ବିଦେଶୀ ଇଂରେଜ 1803 ମସିହାରେ ଅଧିକାର କରି ଆମକୁ ପରାଧୀନ କରିଦେଲେ। ଅକଥନୀୟ ଅସହ୍ୟ ଅତ୍ୟାଚାରରେ ଉତ୍କଳୀୟମାନେ ଜର୍ଜରିତ ହେଉଥିଲେ। ସେହି ସମୟରେ ଆମ ରାଜ୍ୟ ବଙ୍ଗ ବିହାର ପ୍ରେସିଡେନ୍ସିରେ ରହିଥିଲା। ଓଡ଼ିଆ ଭାଷାର ପ୍ରାଧାନ୍ୟ ଲୋପ ପାଇଲା। ରାଜ୍ୟର ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଚୁପ୍ ବା ରହିଥାନ୍ତେ କିପରି? ମଧୁସୂଦନ ଦାସଙ୍କ ନେତୃତ୍ୱରେ କୃଷ୍ଣଚନ୍ଦ୍ର ଗଜପତି, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର ଆଦି ପ୍ରମୁଖ ବ୍ୟକ୍ତିଗତ ବ୍ୟକ୍ତିଗଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଅଣ୍ଟା ଭିଡ଼ିଲେ। 1905 ମସିହାରେ ବଙ୍ଗ ବିଭାଜନ ବଳରେ ବଙ୍ଗ ଅଲଗା ହେଲା। ଓଡ଼ିଆମାନଙ୍କ ମଧ୍ୟରେ ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମନ୍ତେ ଜାତୀୟ ଚେତନା ଜାଗ୍ରତ ହେଲା। ପରିଶେଷରେ ଅନେକ ବୈଠକ ଓ ଆନ୍ଦୋଳନ ବଳରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ଏହି ଦିନରେ ସମଗ୍ର ଭାରତରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ଲାଭ କଲା ବା ହାସଲ କଲା। ସେହିଦିନ ସାରା ଓଡ଼ିଶା ଖୁସି ମନାଇଲା ସତ, କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଏହି ରାଜ୍ୟରେ ବେକାରୀ, ବଧୂ ନିର୍ଯାତନା, ଅତ୍ୟାଚାର, ଭ୍ରଷ୍ଟାଚାର, ଗରିବୀରେ ଆଗୁଆ। ଆଜି ଜଣେ ଉତ୍କଳୀୟ ତଥା ଓଡ଼ିଆ ହିସାବରେ ନିଜକୁ ପ୍ରଶ୍ନ କରନ୍ତୁ, ସତରେ କ'ଣ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା ହେଉଛି ଇଏ? ଆଜିର ଏହି ପବିତ୍ର ଦିବସରେ ଆମେ ଶପଥ ନେବା, ଓଡ଼ିଶାକୁ ଏକ ସ୍ୱତନ୍ତ୍ର, ଉନ୍ନତ ଓ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରି ସମଗ୍ର ବିଶ୍ୱରେ ଏହାର ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ପରିଚିତ କରାଇ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। Thanks for watching. Jay Jagannath.